ଦଲାଲଙ୍କ ଟାର୍ଗେଟରେ ଆଦିବାସୀ ଝିଅ, କାମ କରିବାକୁ ଯାଇ ଦିଲ୍ଲୀରେ ବନ୍ଧା ପଡ଼ିଛି ମୁନି। ଝିଅକୁ ମୁକୁଳାଇ ଆଣିବାକୁ ପରିବାର ଲୋକଙ୍କୁ ଗୁହାରି, ଯାଇଛି ଯେ ଯାଇଛି, ଦୀର୍ଘ 18 ବର୍ଷ ହେଲା ଘରକୁ ଫେରିନି ମୁନି। ଦୁଇ ପଇସା ରୋଜଗାର ଆଶାରେ ଦିଲ୍ଲୀ ଯାଇଥିବା ଝିଅଟିର ହଜିଯାଇଛି ଠିକଣା, ନିଜ ଘରର ଠିକଣାକୁ ବି ସେ ବୋଧେ ପାସରି ଯାଇଛି। ଏପଟେ ଝିଅର ଫେରିବା ବାଟକୁ ଚାହିଁ ମାଆର ଆଖିରୁ ଲୁହ ଶୁକୁନଥିବା ବେଳେ ଭଉଣୀ ତାର ଭଉଣୀକୁ ମନେ ପକାଇ ଗୁମୁରି କାନ୍ଦୁଛି। 18 ବର୍ଷ ପରେ ବି ପରିବାର ଲୋକେ ଝିଅର ଫେରିବା ବାଟକୁ ଅନେଇ ବସିଥିବା ବେଳେ ଝିଅକୁ ଖୋଜି ଆଣିବାକୁ ସରକାରଙ୍କୁ ଗୁହାରି କରିଛନ୍ତି। ସୁନ୍ଦରଗଡ଼ ଲାଠିକଟା ବ୍ଲକ ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରୁ ଏମିତି ଘଟଣା ସାମ୍ନାକୁ ଆସିଛି। ଅଧିକ ରୋଜଗାର ଆଶାରେ ମୁନି କୁମ୍ବାର ନାମକ ଜଣେ ନାବାଳିକା ଦିଲ୍ଲୀ କାମ କରିବାକୁ ଯାଇଥିବା ବେଳେ 2004ରୁ ଆଜି ପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ପରିବାର ଲୋକ ବ୍ରାହ୍ମଣୀ ତରଙ୍ଗ ଥାନାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଚକର କାଟିଥିଲେ ବି କିଛି ସୁଫଳ ମିଳିନାହିଁ। ନିଯୁକ୍ତି ସଂସ୍ଥାରେ କାମ କରୁଥିବା କିଛି ଦଲାଲ ମୁନିଙ୍କୁ ଦିଲ୍ଲୀରେ ବିକ୍ରି କରିଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ହାନା ଲେକି ଆୟା କାମ କରନେ କେ ଲିଏ ଦିଲ୍ଲୀ ଦିଦି ମେରେ କୋ ବେଚ ଦିଆ ଜୋ ରେଲ ଷ୍ଟେସନ ସାମ୍ନେ ହମ ଲୋକ ତିନ ତଲା ବିଲ୍ଡିଂ ମେ ହେ ଦିଦି ସିକ୍ୟୁରିଟି ଗାର୍ଡ ଲାଗଲ ହେ ଦୂରା ଲୋକ ହେ କେସେ ନିକଲ କେ ଆମ ଯାଇଙ୍ଗେ ବୋଲ କେ ବହୁତ ରୋ ରୋ କେ ବାତ କିଆ ମେରା ବହିନ ମେରା ବହିନ କା କୁଛ ପତା ନେଇ ହେ ମେରେ କୋ ବହିନ ଚାହି ମେରେ କୋ ବହିନ ଚାହି ଭାଇ ଦୁନିଆ ମେ ସବ କୁଛ ମିଲେଗା ମେରା ମା ଆପନା ପେଟ ସର ପୈଦା କରକେ ମେରେ କୋ ବହିନ ନେଇ ଦେଗି। ଚାରିଆଡ଼ୁ ନିରାଶ ହେବା ପରେ ଏବେ ମୁନିର ପରିବାର ଲୋକେ ଅସହାୟ ହୋଇପଡ଼ିଛନ୍ତି। ଦିଲ୍ଲୀ ଯାଇ ନିଯୁକ୍ତି ସଂସ୍ଥାର କର୍ମଚାରୀଙ୍କୁ ଭଉଣୀ ବିଷୟରେ ପଚାରିଲେ ମଧ୍ୟ କୌଣସି ଉତ୍ତର ମିଳିନାହିଁ। ଓଲଟା ନିଯୁକ୍ତି ସଂସ୍ଥାର କର୍ମଚାରୀମାନେ ତାଙ୍କୁ ଧମକ ଦେଉଥିବା ମୁନିଙ୍କ ଭଉଣୀ କହିଛନ୍ତି। କେବଳ ବ୍ରାହ୍ମଣୀ ତରଙ୍ଗ ଥାନା ନୁହେଁ, ବଡ଼ ଭଉଣୀ ସନ୍ମନି ନୂଆଦିଲ୍ଲୀର କୋଟଲା ମୁବାରକ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସର କୌଣସି ସହଯୋଗ ମିଳୁନି। ସାର୍ ସେଇଟା ଆସିଲା ପରେ ତାପରେ କୋର୍ସ ଅଫ୍ ଆକ୍ସନ୍ ମୁଁ ଚିନ୍ତା କରିବି। ତ ବର୍ତ୍ତମାନ ମେନ୍ ମୁଖ୍ୟ ହେଉଛି ଯେ ଯେହେତୁ ଆଦିବାସୀ ଅଞ୍ଚଳ ଝିଅମାନଙ୍କୁ ଏଇଠି ପ୍ରତିଦିନ ସାଲୱାର ଜାମ୍ପର ପଡ଼ୁଥିବା ଝିଅମାନଙ୍କୁ ତାଙ୍କୁ କ'ଣ କହୁଛନ୍ତି ଶାଢ଼ୀ ପିନ୍ଧେଇକି ବୟସ୍କା ଦେଖେଇକି ସେମାନେ ନେଇକି ଯାଉଛନ୍ତି। ହଁ ଏମାନେ ଆସନ୍ତି ଜେନେରାଲ ହେଲା କୁମ୍ଭାର କୁମ୍ଭାର ତ ଏମାନଙ୍କୁ ନେଇକି ଏଭଳିଆ କରୁଛନ୍ତି। ତ ଜିଲ୍ଲା ପ୍ରଶାସନ ପୋଲିସ ବିଭାଗ ତ ଏ ଉପରେ ସତର୍କ ରହିକି କିଛି ଗୋଟେ ତ ପଲିସି କରିକି ଏଭଳିଆ ଉଦ୍ଧାର କରିବା ଦରକାର ବୋଲିକି ମଝିରେ ମଝିରେ ପୋଲିସ କରୁଛନ୍ତି ଭଲ କଥା। ତ ସେଇଟା ଏବେ ଉଦ୍ଧାର କରିବା ଦରକାର, ଏ ଭଉଣୀକି ବି ତାର ଦିଲ୍ଲୀରୁ କେମିତି ଉଦ୍ଧାର କରାଯିବ ଏଇଟା ହେଲା ମୋର ଲକ୍ଷ୍ୟ। ସବୁଆଡ଼ୁ ନିରାଶ ହୋଇ ପରିବାର ଲୋକ ଶେଷରେ ଆଇନର ଆଶ୍ରୟ ନେଇଥିବା ବେଳେ ମୁନିର ଫେରିବା ବାଟକୁ ଚାହିଁ ବସିଛନ୍ତି।